ହାଇ ଫ୍ରେଣ୍ଡ, ନମସ୍କାର। Welcome to my channel Odia blog Bai Sasmita ଶତପଥୀରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ବହୁତ ଦିନ ହେଲାଣି ଆପଣଙ୍କ ସାଙ୍ଗରେ କଥା ହେଇନଥିଲି, ତ ବହୁତ ଗୁଡ଼ାଏ ଦିନ ହେଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କେଉଁଠି ଅଛି ଆପଣ ଗେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ କହିଦେଉଛି। ତ ହଜବେଣ୍ଡ ଯେଉଁଠି ରହୁଛନ୍ତି, ତ ସେଇଠିକି ଆମେ ଆସିଛୁ ଆଉ ଅଳ୍ପ କିଛି ଦିନ ପାଇଁ। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଏଇଠି ଆସିଲାଣି। ତ ଝିଅ ଆପଣମାନଙ୍କୁ ହାଏ ଆଉ ନମସ୍କାର ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଝିଅ ଆଉ ମୋର ଭଉଣୀଙ୍କ ଝିଅ, ଆମେ ମିଶିକିରି ତ ଆମେ ବସ୍ରେ ଟ୍ରାଭେଲ୍ କରିଥିଲୁ, ବସ୍ରେ ହିଁ ଆସିଥିଲୁ। ତ ସିଏ ଆପଣଙ୍କ ସାଙ୍ଗରେ କ'ଣ କହୁଛି, ତ ମାମାଙ୍କ ଚ୍ୟାନେଲ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତ ସପୋର୍ଟ କରିବେ, ତ ସେ କହିଦେଉଛି। ତ ଫ୍ରେଣ୍ଡସ୍, ଆଉ ତ ଏତେ ବହୁତ ଦିନ ହେଲାଣି ଆପଣଙ୍କ ସାଙ୍ଗରେ ବି ବହୁତ କଥା ହେଇନଥିଲି, ତ ଆଜି ବହୁତ ସାରା କଥା ହେବା। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ତାରିଖ। ତ ଫ୍ରେଣ୍ଡସ୍, ଆଜି 18 ତାରିଖ। ତ ଆଜି ମୁଁ ବ୍ଲଗିଂଟା କରୁଛି, ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଯେବେ ମୁଁ ଘରୁ, ଆମ ଖୋର୍ଦ୍ଧା ଘରୁ ବାହାରିଥିଲି ବାପ ଘରୁ, ତ ସେଦିନ 13 ତାରିଖ ହେଇଥିଲା। ତ ବସ୍ରେ କିଛିଟା ବି ସେୟାର କରିଛି, ଅଳ୍ପ କିଛି। ଠିକ୍ ଅଛି। ତ ଏଇଠାର ତ ଆଜି ତ ହେଉଛି 18 ତାରିଖ। ତା ଭିତରେ ଆମେ ଯାଇଥିଲୁ ଏଇଠି ପିକନିକ୍ ପ୍ଲେସ୍ ଗୋଟେ, ସେଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିଛି। ଠିକ୍ ଅଛି। ଏଇଠି ଗୋଟେ ପାଖରେ ମଣ୍ଡାସୁର କୁଟି ବୋଲି, ସେଇଟା ଗୋଟେ ପିକନିକ୍ ପ୍ଲେସ୍। ମୁଁ ଆଉ ଥରେ ବି ଲକଡାଉନ୍ ବେଳେ ବି ଆପଣ ଯେ ଦେଖିଥିବେ, ସେଇଟା ନେଇଥିଲି, ବଟ୍ ସେଇଟା ବନ୍ଦ ଥିଲା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେଉଛି। ମୋର ଯେତେକ ସବସ୍କ୍ରାଇବର୍ ଅଛନ୍ତି, ଆଉ ମୁଁ ମାନେ ସମସ୍ତଙ୍କୁ ମୁଁ thanks ଜଣାଉଛି, ମୋତେ ଏତେ ସପୋର୍ଟ କରୁଛନ୍ତି, କମେଣ୍ଟସ୍ ଦେଉଛନ୍ତି। ତ ଆହୁରି ଗୋଟେ କଥା କହିଦେଉଛି। ତ ମୋତେ ମାନେ କ୍ଷମା କରିଦେବେ, ମୁଁ ଆପଣମାନଙ୍କ ଚ୍ୟାନେଲ୍ ବି ଏଥର ଦେଖିପାରିବିନି। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଇଟା 13 ତାରିଖର ଭିଡ଼ିଓ। ଏଇଟା ମର୍ଣ୍ଣିଂ ଟାଇମ୍ର। ଏଇଟା ଆମର ଭୁସ୍ ସାଙ୍ଗରେ ମୁଁ ଖେଳୁଥିଲି, ଆମ କୁକୁର ନାଁ ଭୁସ୍। ତ ଫ୍ରେଣ୍ଡସ୍, ଏଇଟା ଆମେ ବାହାରିଲୁ। ଟାଇମ୍ ହେଇଥିଲା 3ଟା ବାଜିଥିଲା। ତ ଆମେ ବସ୍ରେ ହିଁ ଟ୍ରାଭେଲ୍ କରୁଛୁ। ତ ଏଇଟା ପାଖାପାଖି ଏଇଟା ହେଇଥିଲା ନୟାଗଡ଼ ଶରଣକୁଳ ହେଇଥିଲା। ତ ବସ୍ରେ କିଛିଟା ମୁଁ ସେୟାର କରିଛି। ଠିକ୍ ଅଛି। ତ ଆମେ ଏବେ ସେଇ ଶରଣକୁଳ ଯେଉଁ ଲଡ଼ୁବାବା, ଆପଣ ଜାଣିଥିବେ। ଆମର ଗୋଟେ ୟୁଟ୍ୟୁବର୍ ବି ଅଛନ୍ତି, ସେ ନୟାଗଡ଼ ପାଖାପାଖି, କ'ଣ ସ୍ମୃତି ସନ୍ଧ୍ୟା। ମୁଁ ଯେତେବେଳେ ସେପଟେ ଟ୍ରାଭେଲ୍ କରେ, ତାଙ୍କ କଥା ବି ମୋର ମନେ ପଡ଼ିଯାଏ। ତ ସେଇପଟେ ହିଁ ଆମେ ଏଇନେ ଟ୍ରାଭେଲ୍ କରୁଛୁ। ତ ସେଦିନ ବି ରାତି ହେଇଯାଇଥିଲା, ରାତି 10ଟା 10 ହେଇଯାଇଥିଲା ପହଞ୍ଚିଲା ବେଳକୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ସ୍କିପ୍ କରିବେନି ଫ୍ରେଣ୍ଡ, ପୁରା ମାନେ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା 16 ତାରିଖର ଭିଡ଼ିଓଟା। ଏଇଟା ଆମେ ଆସିଥିଲୁ ମଣ୍ଡାସୁର। ଏଇଟା ଗୋଟେ ପିକନିକ୍ ପ୍ଲେସ୍ଟା। ଏଇଟା ବହୁତ ମାନେ ବହୁତ ଭଲ ଲାଗିବ। ଆପଣ ଥରେ ବି ଆସିକି ଦେଖିବେ। ସେଇ ପାଖାପାଖି ପୁରା ମାନେ ଦାରିଙ୍ଗବାଡ଼ି ପାଖାପାଖି କୁଟି, ଏଇଟା ମଣ୍ଡାସୁର। ତ ଏଇଟା ଦେଖନ୍ତୁ, ଭିତରେ ଏଇଟା କେତେ ମାନେ ଫଟୋସୁଟ୍ କରିବାକୁ ବହୁତ ବଢ଼ିଆ ଅଛି। କେତେ ଏମିତି ମାନେ ଗଛ ସବୁ ଲଗା ହେଇଥିଲା। ତ ବହୁତ ଏଇଟା ପିଲାମାନଙ୍କ ଖେଳିବାକୁ ବି ଅଛି, ଏଇଟା ସୁବିଧା ଅଛି। ଆଉ ଦୋଳି ଫୋଳି ସବୁ ବି ପିଲାମାନଙ୍କ ଖେଳିବାକୁ ଅଛି। ଆଉ ତ ଏଇଟା ପୁରା ମାନେ ପାହାଡ଼ ଉପରେ ଏଇଟା ମାନେ ହେଇଛି। ତ ବହୁତ ଭଲ ଲାଗିଥିଲା ଫ୍ରେଣ୍ଡସ୍। ତ ଏଇଟା ବି ଗୋଟେ ମାନେ ଖାଇବା ପାଇଁ ବି ଗୋଟେ ଅଛି ତା ଭିତରେ, ଆପଣ କିଛି ଅସୁବିଧା ହେବନି। ଏଇଟା ଆପଣ ଯାହା ବି କହିବେ, ସେ ବନେଇ ଦେବେ। ଠିକ୍ ଅଛି। ତ କଟେଜ୍ ବି ସବୁ ଅଛି, ଆପଣ ବି କିଛି ରହିବାକୁ ବି ଅସୁବିଧା ବି ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ କୁଟି ଓ ସେଇଠି ହିଲ୍ ଉପରେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ, ତଳଟା କେମିତି ମାନେ ଦେଖାଯାଉଥିଲା ଫ୍ରେଣ୍ଡସ୍, ମାନେ ବହୁତ ଭଲ ଲାଗୁଥିଲା ଆଉ ଡର ବି ଲାଗୁଥିଲା। ତ ସେଇଠି ବି କେତେ ବି ଗହଳି ବି ହେଇଥିଲା, ସବୁ ଆସିଥିଲେ। ଆଉ ତ ଏଇଟା ବି ବହୁତ ଭଲ ଲାଗିବ। ଆପଣ ଥରେ ଆସିବେ, ବୁଲିବା, କିଛି ବି ମାନେ ପ୍ରୋବ୍ଲେମ୍ ହେବନି। ଆଉ ତ ରହିବା ପାଇଁ ବି ସବୁ ସୁବିଧା ଅଛି। ତିନିଥର ଖାଇବାକୁ ଦେବ ଦି ଜଣଙ୍କୁ। ତ ଫ୍ରେଣ୍ଡସ୍, ମୁଁ ତାଙ୍କୁ ବୁଝୁଥିଲି। ତ ସେମାନେ ଏଇଠି ଜଗୁଛନ୍ତି, ଲେଡ଼ିସ୍ ମାନେ କେତେ ଅଛନ୍ତି। ଯାହାର ଯାହା ସୁବିଧା, ଯାହାର ଯେଉଁଟା ଖାଇବାକୁ ଇଚ୍ଛା ହେବ, ସେଇଟା ସେ ବନେଇ ଦେବେ। ତ ଫ୍ରେଣ୍ଡସ୍, ଏଇଟା ତା ଭିତରେ ଗୋଟେ ଚର୍ଚ୍ଚଟା ଦେଖନ୍ତୁ। ତ ଚର୍ଚ୍ଚ ବି ଟିକେ ନାକୁ ମୁଁ ସେୟାର କରିଛି। ତ ଏଇଠି ଖେଳୁଛନ୍ତି ପିଲାମାନେ, ଦେଖନ୍ତୁ। ବହୁତ ମଜାମସ୍ତି କଲେ। ତ ଇଏ ଆମ ସେ ଯେଉଁ ପୁଅ, ଯେଉଁ ଆମ ପଡ଼ୋଶୀ ଘର, ତ ଦୋଳି ବି ଖେଳୁଥିଲେ ବହୁତ, ମାନେ ଝିଅ ବହୁତ ମାନେ ମସ୍ତି କଲା। ତ ଆପଣ ବି କିଛି ପ୍ରୋବ୍ଲେମ୍ ହେବନି, ଆସିବେ, ବୁଲିକିରି ଯିବେ। ତ ଦେଖନ୍ତୁ, ଏଇଟା କଟେଜ୍ ଗୁଡ଼ାକ ସବୁ, ତ ସବୁ ଫିଲଅପ୍ ବି ଥିଲା। ଗୋଟେ ବି ମାନେ ସବୁ ବି ଫିଲଅପ୍ ଥିଲା, ଗୋଟେ ଏମିତି ଖାଲି ଥିଲା। ତ ଦେଖନ୍ତୁ, ବହୁତ ମାନେ କିଛି ବି ମାନେ, ତ ଏଇଟା ବହୁତ ଥଣ୍ଡା ବି ପଡ଼ୁଥିଲା। ତ ଥଣ୍ଡା ମାନେ ସେ ବି କାଠ ଫାଠ ଇଏ କରିକି ଜାଳନ୍ତି। ତ ଦେଖନ୍ତୁ, ତା ଭିତରଟା କେମିତି ସବୁ ଗଛ ଫଛ, ଫଟୋ ସୁଟ୍ କରିବାକୁ ବି ବହୁତ ମାନେ ଭଲ ଲାଗିବ ଏଇଟା। ତ ଫ୍ରେଣ୍ଡସ୍, ଏଇଠି ଆମେ ଏଇ ଟିକେ ମାନେ 4ଟା 5ଟା ବାଜିଯାଇଥିଲା, ତ ଆମେ ଟିକେ ଏଇଠି ମାନେ ଖାଉଛୁ। ତ କେକ୍ ବଗେରା ସବୁ ଆଣିଥିଲୁ, ତ ଏଇଠି ସମସ୍ତେ ମିଶିକିରି ଏଇଠି ଆମେ ଖାଉଛୁ। ତ ଏଇଠି ସବୁ କଟେଜ୍ ଗୁଡ଼ାକ ମୁଁ ଦେଖନ୍ତୁ, ଏଇଟା କେମିତି ସବୁ ହେଇଛି। ଏଇଟା ସବୁ କାଠରେ। ତ ଫ୍ରେଣ୍ଡସ୍, ଏଇଟା ସବୁ କାଠରେ ହିଁ ବନେଇଛନ୍ତି। ତ ମାନେ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଏଇଠି ରହିକିରି ବି ଆପଣ ସବୁଆଡ଼େ ବି ବୁଲି ପାରିବେ। ଯାହା ଯାହା ବି ଏଇଠି ଅଛି ଦାରିଙ୍ଗବାଡ଼ିର ସବୁ ମାନେ ପିକନିକ୍ ପ୍ଲେସ୍ର ସବୁ ବି ବୁଲି ପାରିବେ ଆପଣ। ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଛାଇକି ଟିକେ ଆସନ୍ତୁ ଯେ। ହଉ, ତ ଫ୍ରେଣ୍ଡସ୍, ଏଇଠି ଗଛ ଯେଉଁ ସବୁ ଲଗା ହେଇଛି, ତ ଇଏ ଏଇଠି ପାଣି ଦେଉଛନ୍ତି। ତ ସବୁ ଗଛମାନଙ୍କରେ ବି ପାଣି ଦେଉଛନ୍ତି। ଭିତରେ ଏମିତି ହେଇଛି, ମୁଁ ଦେଖିନଥିଲି ସେ। ତ ଫ୍ରେଣ୍ଡସ୍, ମୁଁ ମୋର ଯେତେକ ସବସ୍କ୍ରାଇବର୍ ସବୁ ଅଛନ୍ତି, ତ ମୁଁ କ୍ଷମା ଚାହୁଁଛି, କାରଣ ଏପଟେ ନେଟ୍ ସ୍ଲୋ, ମୁଁ କାହାର କିଛି ଭିଡ଼ିଓ ଦେଖିପାରିବିନି, ତ କମେଣ୍ଟସ୍ ବି ମୁଁ ଦେଇପାରିବିନି। ତ ସୋ ସରି, ଆପଣ ମୋତେ କ୍ଷମା କରିଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ବୁଲିକିରି ତା ପାଖରେ ଗୋଟେ ଚର୍ଚ୍ଚ ଥିଲା, ତ ସେ ଚର୍ଚ୍ଚକୁ ବି ଆସିଥିଲୁ। ତ ଫ୍ରେଣ୍ଡସ୍, ଚର୍ଚ୍ଚଟା ବନ୍ଦ ଥିଲା, ନହେଲେ ଆପଣଙ୍କୁ ଭିତରେ ବି ସେୟାର କରିଥାନ୍ତି, ଦେଖେଇଥାନ୍ତି। କହନ୍ତି ସେ ଚର୍ଚ୍ଚରେ ବି ଯାହା ବି କିଛି ମାଗନ୍ତି ସବୁ ମିଳିଯାଏ। ତ ଓକେ, ଠିକ୍ ଅଛି, ବନ୍ଦ ଥିଲା। ତ ଫ୍ରେଣ୍ଡସ୍, ଏବେ ରହୁଛି। Okay, bye friends, love you all, take care.